ମୋ ସ୍ୱାମୀଙ୍କର 3 ବର୍ଷରୁ ଅଧିକ ହେବ କ୍ୟାନ୍ସର ରୋଗରେ ସେ ପୀଡ଼ିତ ଅଛନ୍ତି। ଆଉ ବଡ଼ ଝିଅ ପାଠ ପଢ଼ା ଛାଡ଼ି ଦେଇଛି ତାଙ୍କ ବାପାଙ୍କ ଦେହ ଖରାପ ହେବାରୁ, ଆଉ 2 ଝିଅ ପଢ଼ୁଛନ୍ତି। ଏବେ ଆମେ ବହୁତ ଆର୍ଥିକ ଅଭାବରେ ଅଛୁ, ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଓଡ଼ିଶାବାସୀଙ୍କୁ ମୋର ବିନୀତ ଅନୁରୋଧ ଯେ କି ଟଙ୍କେ ଟଙ୍କେ ସେ ଦାନ କଲେ, ଆଉ ମୁଁ ମୋ ସ୍ୱାମୀକୁ ଯେ ଭଲ ଡାକ୍ତରଖାନାରେ ନେଇ ଚିକିତ୍ସା କରିପାରିଥାନ୍ତି। ବାପାଙ୍କର ତ 3 ବର୍ଷ ହେଲାଣି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ବେଶୀ ହବ ପଛେ କମ୍ ନୁହଁ। ଏବେ ହେଉଛି ଆମ ପାଖରେ ପଇସା ପତ୍ର ବି ନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି। ବାପାଙ୍କୁ ନେଇକି ଚଳିବା ପାଇଁ, ଘରେ ବି ଖାଇବା ପିଇବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ବାପାଙ୍କର ତ ଏବେ କେମୋ ପଡ଼ିବାର ସମୟ ଆସିଗଲାଣି। ଆମେ ପଇସା ପତ୍ର ପ୍ରୋବ୍ଲେମ୍ ଦିଶୁରୁ ଆମେ ନେଇପାରୁନି ବାପାକୁ ହସ୍ପିଟାଲ। କ'ଣ ଅନୁରୋଧ କରିବେ ଓଡ଼ିଶାବାସୀ? ମୁଁ ଓଡ଼ିଶାବାସୀମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଭାଇ ଭଉଣୀ ଆପଣମାନେ ଯଦି ଟଙ୍କେ 2 ଟଙ୍କା ସାହାଯ୍ୟ କରନ୍ତି, ଆମେ ଆମ ବାପାଙ୍କୁ ଭଲ ହସ୍ପିଟାଲକୁ ନେବାରେ ସାହାଯ୍ୟ କରିଥାନ୍ତୁ। ମୋ ସ୍ୱାମୀଙ୍କର 3 ବର୍ଷରୁ ଅଧିକ ହେବ କ୍ୟାନ୍ସର ରୋଗରେ ସେ ପୀଡ଼ିତ ଅଛନ୍ତି। ଆଉ ବଡ଼ ଝିଅ ପାଠ ପଢ଼ା ଛାଡ଼ି ଦେଇଛି ତାଙ୍କ ବାପାଙ୍କ ଦେହ ଖରାପ ହେବାରୁ, ଆଉ 2 ଝିଅ ପଢ଼ୁଛନ୍ତି। ଏବେ ଆମେ ବହୁତ ଆର୍ଥିକ ଅଭାବରେ ଅଛୁ, ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି। ଓଡ଼ିଶାବାସୀଙ୍କୁ ମୋର ବିନୀତ ଅନୁରୋଧ ଯେ କି ଟଙ୍କେ ଟଙ୍କେ ସେ ଦାନ କଲେ, ଆଉ ମୁଁ ମୋ ସ୍ୱାମୀକୁ ଯେ ଭଲ ଡାକ୍ତରଖାନାରେ ନେଇ ଚିକିତ୍ସା କରିପାରିଥାନ୍ତି। ବାପାଙ୍କର ତ 3 ବର୍ଷ ହେଲାଣି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ବେଶୀ ହବ ପଛେ କମ୍ ନୁହଁ। ଏବେ ହେଉଛି ଆମ ପାଖରେ ପଇସା ପତ୍ର ବି ନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି। ବାପାଙ୍କୁ ନେଇକି ଚଳିବା ପାଇଁ, ଘରେ ବି ଖାଇବା ପିଇବା ପାଇଁ ବି ପ୍ରୋବ୍ଲେମ୍ ହେଉଛି। ବାପାଙ୍କର ତ ଏବେ କେମୋ ପଡ଼ିବାର ସମୟ ଆସିଗଲାଣି। ଆମେ ପଇସା ପତ୍ର ପ୍ରୋବ୍ଲେମ୍ ଦିଶୁରୁ ଆମେ ନେଇପାରୁନି ବାପାକୁ ହସ୍ପିଟାଲ। କ'ଣ ଅନୁରୋଧ କରିବେ ଓଡ଼ିଶାବାସୀ? ମୁଁ ଓଡ଼ିଶାବାସୀମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଭାଇ ଭଉଣୀ ଆପଣମାନେ ଯଦି ଟଙ୍କେ 2 ଟଙ୍କା ସାହାଯ୍ୟ କରନ୍ତି, ଆମେ ଆମ ବାପାଙ୍କୁ ଭଲ ହସ୍ପିଟାଲକୁ ନେବାରେ ସାହାଯ୍ୟ କରିଥାନ୍ତୁ।